পাখাপাখি 2 ঘন্টা পূর্ব যদি আসতাম দেবসভা পর্যন্ত যাই কিন্তু লাগুনি কে যাই বলে কারণ এটি টাইম সাড়ে বারটা ভাই লেটস চেক ইট আউট গাইজ আবে কিতে তলবে এটা গোটে পোখরটা দেখ কি ছোট দেখা হচ্ছে আশীর্বাদ কর রে গুড মর্নিং তো আজির ব্লগ পাপা রোড মধ্যে স্টার্ট করছি তো এবার সকাল সকাল বাহার যাই ফার্স্ট হেয়ার কট করার আছে আর দেন ছোট মোটি কিছু ওয়ার্ক আছে এই ইন্ডিকেটর লাইটস লগাইয়ার আছে এই দুইটা তাহলে ডেরি হবটে লগাইয়া পাশে ইন্ডিকেশন ইন্ডিকেটর সুদা তো ভাবুছি আজ লগাইবি নি বলি তো এক্সপোজ মানে কত সুন্দর দেখা যাচ্ছে তো এটা নয় মডেলটা আসছে তো দেখিয়া কোদিন তাঙ্কর মানে ব্যাটারি লাগুছে সে কোছেন আসি গোটে ভিডিওস বনাইয়া পাই তো আসি গোটে ভিডিওস বি গোটে বনাই দাও মানে মস্ত হিজ বাইকটা ସେମିତି କିଛି ଲୁକ୍ ଅଛି ତ କାଟିଲା ପରେ କେମିତି ଲୁକ୍ ଅଛି ଦେଖିବା ଏବେ ଜଷ୍ଟ ଏମିତି ଲୁକ୍ ଅଛି ଏଇ ବ୍ଲକକୁ ପାଖାପାଖି 4-5 ଦିନ ପରେ କଣ୍ଟିନ୍ୟୁ କରୁଛି ତ ହେଇଥିଲା ନା କ'ଣ ଏହା ଭିତରେ ପୁରାପୁରି ତଣ୍ଟି ବସି ଯାଇଥିଲା ମାନେ ଥଣ୍ଡା ଯୋଗୁଁ ପୁରାପୁରି ତଣ୍ଟି ବସି ଯାଇଥିଲା ତ ସେଥିପାଇଁ ଆଗକୁ ବ୍ଲଗ୍ ଆଗକୁ ସୁଟ୍ କରିନି ତ ଏହା ଭିତରେ ଦୀପାବଳି ଫିପାବଳି ସବୁ ହିଁ ସରିଯାଇଛି ତ ତାର କିଛି କ୍ଲିପ୍ ବନେଇଛି ତ ସେଇଟା ବି କିଛି କ୍ଲିପ୍ ଦେଖିଦିଅନ୍ତୁ ଦେନ୍ ଏବେ ଜଷ୍ଟ ବାହାରିଛି ଅଭିନାଶ ଗୋଟେ ସାଙ୍ଗ ତା ସାଙ୍ଗରେ ଯିବା ପାଇଁ ଜିରାଳ ମାର୍କେଟକୁ ଯିବା ପାଇଁ କିଛି ନା କ'ଣ ମାନେ ବ୍ୟାଟେରୀ ପୁରା ଫ୍ୟୁଜ୍ ହେଇଯାଇଛି ତ ବ୍ୟାଟେରୀ ଗୋଟେ ନୂଆ ଗୋଟେ ବ୍ୟାଟେରୀ ଲାଗିବ ତ ବ୍ୟାଟେରୀଟା ଲଗେଇବି ପ୍ରଥମ ସେଇ କ୍ଲିପ୍ଟା ଦେଖନ୍ତୁ ତାପରେ ସେଟା ଷ୍ଟାର୍ଟ ହେଇଯିବ ଅଟୋମେଟିକାଲି ଏଟା ଖାଲି ଯା ମୋଟା ଭାଇ ସରୁ ଭାଇ ବୋଲି ତିଆରି ନା ପୋଲିସ ଦଉଛନ୍ତି ଏଇଟା ଏଇଟା କ'ଣ କାରବାଇଟି ହବ ବନ୍ଦ ହେଇ ଆଚ୍ଛା ଆଚ୍ଛା ଟିକେ ନାଉ ଦେଇକି ଟିକେ ନାଉ ପାଣି ଆରେ ମହିଳା ତ ମୋ ଗିରି ଫିରି ଫାଟିଲା ନା କ'ଣ ହଁ ଆଶୀର୍ବାଦ କର ରେ ଆରେ କାଟ 3 ଚାଲ ନା ଭାଇ ସୋ ଏ ବ୍ୟାଟେରୀ ତ ଲାଗିଗଲା ଆର୍ ଦେନ୍ ଖାଲି ବ୍ୟାଟେରୀଟା ଲାଗିଗଲା ଆଉ ଯେଉଁ ୱାର୍କ ଥିଲା ଯେଉଁ ଇଣ୍ଡିକେଟର ଫିଣ୍ଡିକେଟର୍ସ ଲଗେଇବାକୁ କି ଯେଉଁ ଏଇ ଜାଗାରେ ଯେଉଁ ଇଣ୍ଡିକେଟର୍ସ ଦୁଇଟା ଲଗେଇବା ପାଇଁ ତ ସେଇଟା କିଛି ବି ହେଇପାରିଲାନି ତ ହେଲା ନା କ'ଣ ମାନେ ଅବିକା ତ ବହୁତ ଟାଇମ୍ ହେଇଗଲାଣି ତ ପହଞ୍ଚୁ ପହଞ୍ଚୁ ବି ଅଲଗା ୱାର୍କ ଚାର୍ଜ ହେଲା ବାଇକ୍ର ତା'ପରେ ଅବିକା ବି ଆମର କରାହେଲା ତ କରାହେଲା ପରେ ଅବିକୁ ମାନେ ଷ୍ଟାଫ୍ ପଳେଇଲେଣି ମାନେ ସଟର ଫଟର ସବୁ ବି ପଡ଼ିବି ଗଲାଣି ବାଇକ୍ ଇଏର କାଲି ତ ଆସିପାରିବନି କାଲି ଗୋଟେ ଜାଗାକୁ ଯିବାର ଅଛି ଏଇ ବ୍ଲଗ୍ ହିଁ ଦେଖେଇବି ଆଜିର ବ୍ଲଗ୍ ଡାଇରେକ୍ଟ ଆସିକି ହାଇୱେରେ ଷ୍ଟାର୍ଟ କରୁଛି ତ ହୁଏ ହେଲା ନା କ'ଣ କାଲି ରାତିରେ ଆସିଲା ପରେ ମାନେ ବ୍ୟାଟେରୀ ଫ୍ୟାଟେରୀ ସେଟିଂ ପରେ କିଛି କାମରେ ଥିଲା ତ ଆଜି ସକାଳୁ ବି ମାନେ କାମ ଥିଲା ତ ଏବେ ଡାଇରେ ପାଖାପାଖି 12 ପରେ ଜଷ୍ଟ ଏବେ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି ତଥାପି ପାଖାପାଖି ଘରୁ 15 କିଲୋମିଟର ପାଖାପାଖି କ୍ରସ୍ କରିସାରିଲି ତ ଏବେ ଯାଉଛୁ ମାମୁଙ୍କ ଘରକୁ ତ ଏଠୁ ପାଖାପାଖି ହବ ଆହୁରି ବି 20 କିଲୋମିଟର ପାଖାପାଖି ହବ ତ ମାନେ ଟାଇମିଂ ଏତେ ଜୋରସୋର ମାନେ ଏକର୍ଷ କରିଥିଲା ଯେ ମାନେ ବାହାରିବାର ଥିଲା ତ ସକାଳ 8-9 ଆଡ଼କୁ କିନ୍ତୁ ଏବେ ଟାଇମ୍ ହେଲାଣି ଗୋଟେ ପାଖାପାଖି ଆଜି ପୁରା ମାନେ ବସ ପୁରା ମସ୍ତ ହେଇଗଛି ପୁରା ମାନେ ପୁରା ଆରମ୍ଭ ମାନେ ଯେଉଁ ମିଡ଼ିୟମ୍ଟା ଯେଉଁଟା ମାନେ ସେଇଭଳିଆ ହିଁ ହେଇଗଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲୁ ଦେନ୍ ଆମେ ପେଟ୍ରୋଲ ପକେଇଲା ପରେ ଏବେ ଯାଉଛୁ ଭୁବନ ମାର୍କେଟ ଦେଇକିରି ତ ଏଇ ମାର୍କେଟଟା କ୍ରସ୍ କରିବୁ କ୍ରସ୍ କଲା ପରେ ତା'ପରେ ମନ୍ଦାର ବ୍ରିଜ୍ ଦେଇକିରି ତା'ପରେ ଯେଉଁ ମଙ୍ଗ ଅଫରୋଡିଂ କଥା ଯେଉଁ କହୁଥିଲି ସେଠୁ ମାନେ ସେ ଯେଉଁ ମନ୍ଦାର ବ୍ରିଜ୍ ଉପରେ ତ ଏଇଟା ହିଁ ହେଉଛି ସେ ଅଫରୋଡିଂ ତ ମାନେ ଯୁବକୁ ସେଇଆ ମାନେ କହିବାକୁ ଗଲେ ଅଧିକ ବଢ଼ିଯାଇଛି ପଛକେ କିଛି ବଦଳିନି ପାଖାପାଖି 1.5 ବର୍ଷ କି 2 ବର୍ଷ ପରେ ହିଁ ଆସୁଛି କମ୍ପାନୀ ଏହା ପୂର୍ବରୁ ଡଙ୍ଗାରେ ହିଁ ପଳେଇଥିଲି ଆଉ ନେକ୍ସଟ ହେଉଛି ସେକେଣ୍ଡ ବ୍ରିଜ୍ ହିଁ ପଳେଇଥିଲି ତା'ଟା ପୁରା ମସ୍ତ ହେଇଛି ମାନେ ଦିକଟ ସାଇଡ଼୍ ଯେଉଁ ଗଛ ଯେଉଁ ହେଇଛି ମାନେ କେତେ ସୁନ୍ଦର ଦେଖାଯାଉଛି ମାନେ ଟିକେ ଗଛ ହିଁ ପୁରା ମର୍ଜ ହେଇଛି ମଝିରେ ଆଉ ଦେନ୍ ଏକର ସାଇଡ଼୍ରେ ଖାଲି ଯାହା ପାହାଡ଼ ଗୁରା ବଡ଼ ବଡ଼ ପାହାଡ଼ ଗୁରା କିଛି ଚଢ଼େଇକିରି ପ୍ଲେନ୍ କରିଦେବେ ବାସ୍ ଆଉ କିଛି ଦରକାର ନାହିଁ ପାହାଡ଼ ଉପରେ କ'ଣ ଗଛ ଲଗା ହେଇଛି କି କିନ୍ତୁ ପୁରା ଗୋଟେ ମାପର ହେଇଛି ଦେଖିଲ ହଁ ଲଗା ହେଇଛି ଗଛ ମାନେ ଦଲାର ୱାଟରଫଲ୍ ଏଇଟା ହେଉଛି ଗଦଗଦୀ ଜଳପ୍ରପାତ ଗଦଗଦୀ ଝରଣାଟା ତ ୟା ଭିତରକୁ ଗଲେ ହିଁ ଅଛି ତ ଆଜି ଜଣେ ଭାଇ ଜଣେ ମାନେ ଷ୍ଟାଟସ୍ ଦେଇଥିଲା ସକାଳେ ଦେଖିଥିଲି ତ ସେ ଷ୍ଟାଟସ୍ ଦେଇଥିଲା ତାଙ୍କୁ ମାନେ ମେସେଜ୍ କରିଥିଲି ସେ କହିଲେ ମାନେ ମନ୍ଦାର ପାଖରେ ଅଛି ବୋଲି ଗନ୍ଧେ ଢେଙ୍କାଳ
তো এইটাই মানে মানে এক্সপেক্ট করি মানে এইটা হি দিব বলি তো এই রুটে গলে আই থিঙ্ক বোধে মিলিব তো অভিজ্ঞতা যাই হবনি দেন দেখি নেক্সট টাইম আদিতে আসিয়া তো যাই এই ঝরণাটা দেখি আসবা মস্ত দেখা হচ্ছে ফটোতে তো এটা জুম করে দেখাই দেছি সেইভাবে দেখা হচ্ছে ব্লগ কু তা নেক্সট নহে পতে তো থন্ডা জোরসে ধরি পকি তো ইয়া পূর্ব ব্লগ যে দেখাই দিলি তো যাইছিল মামক ঘর বলে কিছু অর্জেন্ট কাম যে সাংে সাংে হি পড়ে আসছে মানে জস্ট এবার এটা সকাল সকাল গাধে ফাধে ফুল ফুল রেডি হয়েছি জস্ট এবার আছে ঢেঙ্কাণ কপিলাশ যাওয়া তো মু যাবি আর সাংটা যাব খাই গোটে কর গোটে বাহার সকাল যাওয়ার প্ল্যানিং লা সকাল এত জোরসে শীত হোলা মানে থন্ডা ধরি পকি সে গাধ ফাধ কিছু করাই নাই জস্ট এবার গাধ ফাধ হয়েযাই তো টাইম হলে নটা পরে সাড়ে নটা পাখাপাখি হেলা তো ফটাফট যু হেলমেটে খালি যা মোবাইল লাগবে ମୋତେ ଗୋଟେ ନିଆଁ ଲାଗିଛି ସେଥିପାଇଁ ମାନେ ଫାୟାର ଗାଡ଼ି ଯାଉଛି ଅଲମୋଷ୍ଟ ପାଖାପାଖି ଆମେ କହିବାକୁ ଗଲେ 35 କିଲୋମିଟର ପାଖାପାଖି କ୍ରସ୍ କରିସାରିଲୁ ଫାଇନାଲ ଆସି ପହଞ୍ଚିଯାଇଛୁ ତ ଗେଟ୍ଟା କପିଳାସର ଲାଗୁଟି ଦେଇଥିବାର ବାହାରେ ଏରିଆକୁ ଆସିଛ ବୋଲି ଏଇଟା ମୁଁ ଢେଙ୍କାନାଳ ବୋଲି ଜଣାପଡ଼ୁଛି ହ୍ୟାଲୋ ଦେଢ଼ ବର୍ଷ ପରେ ପାଖାପାଖି ମୁଁ ଆସୁଛି ମସ୍ତ ଲାଗୁଛି ପୁରା ବହୁତ ମଜା ଲାଗୁଛି ତାଙ୍କ ଘର ଉଠେଇବାକୁ ସେଇଟା ମାନେ ବେଶୀ ଆଡଭେଞ୍ଚର୍ସ ଲାଗିଲା ତ ମସ୍ତ ଲାଗିଲା ଏବେ ବି ଦେଖେଇବି ଉପରୁ କେମିତି ଦେଖାଯାଉଛି ତଳଟା ବୋଲି ଆସିଲା ପରେ ମାନେ ଇଚ୍ଛା ହେଉନି ଗୋଟେ ଭିଡ଼ିଓ ବନେଇବାକୁ ମାନେ ଏତେ ଶାନ୍ତି ଜାଗା ମାନେ ବହୁତ ଶାନ୍ତି ଲାଗୁଛି ତ ଏମିତିରେ ବି ମାନେ ଭିଡ଼ିଓ କରିବା ପାଇଁ ଆଲାଉଡ଼ ନାହିଁ ଖାଲି ଭିଡ଼ିଓ ଫଟୋ ଫଟୋ ଉଠାଉଛନ୍ତି ଉପରେ କରିବାକୁ ଆଲାଉଡ଼ ଅଛି କିନ୍ତୁ ଠାକୁରଙ୍କ ଭିଡ଼ିଓ ଭିଡ଼ିଓ ବି କରିପାରିବେନି ତ ଅଲମୋଷ୍ଟ ପାଖାପାଖି ଆମେ 10 ବେଳୁ ଘରୁ ବାହାରିଥିଲୁ କିନ୍ତୁ ଏଗାରଟା 54 ପାଖାପାଖି 2 ଘଣ୍ଟା ହିଁ ହେଇଗଲା ମାନେ ବେଶୀ ଆମକୁ ଭିଡ଼ ହେଲା କେଉଁଟା ନା ଏଇ ଯେଉଁ ଏଇ 12 ବାଗ ଉଠିକି ଆସିବାଟା ବା ସେଇଟା ଟିକେ ବେଶୀ ଟାଇମ୍ ନେଇଗଲା ନହେଲେ ଆଉ ସବୁ ଠିକ୍ଠାକ୍ ଅଛି କିନ୍ତୁ ଏବେ ମନ୍ଦିର ଏବେ ବନ୍ଦ ଅଛି ଏଇଠି କିଛି ସମୟ ପାଇଁ ୱେଟିଂ କରିବୁ ତାପରେ ଯାଇକରି ଠାକୁର ପୂଜା ଚାଲିବ କାର୍ତ୍ତିକ ମାସ ବୋଲି ମାନେ ଏତେ ଲୋକ ଅଛନ୍ତି ବହୁତ ଲୋକ ଅଛନ୍ତି ଆଜି କାର୍ତ୍ତିକ ମାସ କିଏ ଓହ୍ଲେଇଲା ଭଗବାନ ଦର୍ଶନ ମାନେ ବହୁତ ବଢ଼ିଆ ଭାବରେ ହେଇଗଲା ପୁରା ମାନେ ଆତ୍ମା ଶାନ୍ତି ହେଇଗଲା ତ ଭିତରେ ଠାକୁରଙ୍କ ଦର୍ଶନ ହେଲା ତାପରେ ଚନ୍ଦ୍ରମନ୍ଦନ ଲଗାଲୁଗି ହେଇଗଲା ଆମେ ଦେନ ଭୋଗ ଗୋଟେ ପେଟରେ ପୁରେଇ ଦେଇଛି ମାନେ ସାର୍ଟ ଭିତରେ ପୁରେଇ ଦେଇଛି ତ ମାନେ ମାଙ୍କଡ଼ ବି ଆସିକି ଗୋଟେ ନେଇଗଲା ହାତରୁ ଛଡ଼େଇକି ତ ଛଡ଼େଇକି ନେଇକି 2 ମାଙ୍କଡ଼ ଛଡ଼େଇ ଛଡ଼େଇ ନେଇଗଲେ ତ ଯେତିକି ବଞ୍ଚି ସେତିକି ହିଁ ରଖିଛି ଭୋଗ ଆଉ ଯଦି ପାଖାପାଖି 2 ଘଣ୍ଟା ପୂର୍ବରୁ ଯଦି ଆସିଥାନ୍ତୁ ତାହେଲେ ପୁରା ପୁରାପୁରି ଦେବସଭା ପର୍ଯ୍ୟନ୍ତ ଯାଇଥାନ୍ତୁ ସିଗୁନି କାହିଁ ଯାଇ ହେବ ବୋଲି କାରଣ ଏଇଠି ଟାଇମ୍ ମିଳେ 12:30 ତାପରେ ଆହୁରି ଅଲଗା ୱାର୍କ ଅଛି ମେନ୍ ୱାର୍କ ଅଛି ଆର୍ଟିଓ ଅଫିସରେ ତ ସେଠି ୱାର୍କ କରିବାର ଅଛି ଆଉ 2-4 ୱାର୍କ ଅଛି ତ ସେଠିକି ସାରିବାକୁ ପଡ଼ିବ ତ ସାରିକି ତାପରେ ଯାଇ ଘରକୁ ଯିବାକୁ ପଡ଼ିବ ତ କାମ ଅଛି ବୋଲି କେବଳ ସେଥିପାଇଁ ନହେଲେ ଯାଇକି ଆସିଥାନ୍ତୁ କାରଣ ଅବିକା ଯାଇକି ଆସିଲା ବେଳକୁ ମିନିମମ୍ 2 ଘଣ୍ଟାରୁ କମିବନି ପୁରା ଯାଇକି ଲାଷ୍ଟ ଆସିବା ପାଇଁ ଗୋଟେ ମନ୍ଦିରରେ ବଢ଼ିଆ ଭାଙ୍ଗି ଗୋଟେ ଆସୁନି ମସ୍ତ ଲାଗୁଛି ପାଖାପାଖି କହିବାକୁ ଗଲେ ଘଣ୍ଟେ ପାଖାପାଖି ଆମେ ଏଠି ବୁଲିଲୁଣି କିନ୍ତୁ ଉପରକୁ ମାନେ ଯିବାକୁ ମାନେ ଇଚ୍ଛା ନାହିଁ କ'ଣ ପାଇଁ ନା ଟାଇମିଂ ବହୁତ ହେଇଯିବ ଇଚ୍ଛା ତ ଅଛି ଗଲେ ପାଖାପାଖି 1.5 ଘଣ୍ଟା 2 ଘଣ୍ଟା ପାଖାପାଖି ଲାଗିଯିବ କିନ୍ତୁ ଯେତିକି ବୁଲିଲୁ ମାନେ ମସ୍ତ ଲାଗିଲା ମାନେ ଶାନ୍ତି ଆଜି ଲାଗୁଛି ବହୁତ
ভাই সাহাব তে কোন দেখা হচ্ছে এই জায়গাটা এ এ চড়ি যাই উপরে গুটিকে ও ভাই ভয়ঙ্কর পুরা বুদ্ধি মানে গভীর দেখা হচ্ছে পাখা পাখি হাজার ফুট গণ্ডা হবো কি রে আরে হাজার ফুট গণ্ডা হবনি মানে তল তল মানে দেখাই যাওনি আখি মানে এত এত দূর অছি মানে অবিকা কুড়ি পড়ছে গোটে বাজলে তথাপি কুড়ি পড়ি রয়েছে কি করবে না মস্ত করব প্রতি পচাশ পচাশ শহে শহে মিটরে বহু বড় বড় আঙ্গেল ভিউ মিলুচি মানে বহু হি মস্ত লাগে ভাই লেটস চেক ইট আউট গাইজ আবে কিতে তলবে এটা গোটে পোখরটা দেখি কত ছোট দেখা হচ্ছে এটা পোখরটে দেখ অবিনাশ